ଆନ୍ତର୍ଜାତୀୟ କ୍ରାଫ୍ଟ ଶିଖର ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଯାଜପୁର ଜିଲ୍ଲାର ବ୍ୟାସନଗରଠାରେ ଆୟୋଜିତ ତିନିଦିନିଆ ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ଖ୍ୟାତନାମା ଅଭିନେତା ନବାଜୁଦ୍ଦିନ ସିଦ୍ଦିକୀ, ମନ୍ତ୍ରୀ ଇଂ ପ୍ରୀତିରଞ୍ଜନ ଘଡ଼ାଇ, ମନ୍ତ୍ରୀ ରୀତା ସାହୁ, କରୋଇ ବିଧାୟକ ଅଶୋକ କୁମାର ବଳ ଯୋଗ ଦେଇଛନ୍ତି। ଓଡ଼ିଶାର ହସ୍ତକଳାର ଶିଳ୍ପୀମାନଙ୍କ କାରୁକାର୍ଯ୍ୟ ବିଶ୍ୱରେ ଅତୁଳନୀୟ। ଦେଶରେ ଶ୍ରେଷ୍ଠ ଟସର୍ଟ ରେଶମ ଉତ୍ପାଦନକାରୀ ସୁକିନ୍ଦା ଆନ୍ତର୍ଜାତୀୟ କ୍ରାଫ୍ଟ ଶିଖର ସମ୍ମିଳନୀରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ସୁକିନ୍ଦାରେ ଉତ୍ସର୍ଗୀକୃତ ଟସର୍ କରିଡର ଏସିଆର ସର୍ବବୃହତ ଟସର୍ କରିଡର ହେବାକୁ ଯାଉଛି। ଓଡ଼ିଶାର କାରୁକାର୍ଯ୍ୟ ଓହସ୍ତ ଶିଳ୍ପକୁ ବିଶ୍ୱରେ ପରିଚିତ କରିବା ସହିତ ଶିଳ୍ପୀମାନଙ୍କୁ ପ୍ରୋତ୍ସାହନ ଦକ୍ଷତା ବିକାଶ କରିବା କ୍ରାଫ୍ଟ ଶିଖର ସମ୍ମିଳନୀର ଲକ୍ଷ୍ୟ। ଭାରତ ସମେତ 20 ଦେଶ 250 ଉର୍ଦ୍ଧ ପ୍ରତିଯୋଗୀ ଅଂଶ ଗ୍ରହଣ କରିଛନ୍ତି। ଯାଜପୁର ଅମିନ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।